ପାକିସ୍ତାନ ଏଜେଣ୍ଟ ଆଇଏସ୍ଆଇକୁ ଓଟିପି ଦେଇ ତିନି ଓଡ଼ିଆ ଗିରଫ। ଆଇଟିଆଇ ଇଞ୍ଜିନିୟର ସହ ଦୁଇ ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରିବା ପରେ ଘଟଣାରେ ତିନି ଜଣ ଓଡ଼ିଆଙ୍କୁ ଗିରଫ କଲା ଏସ୍ଟିଏଫ୍। ଆଇଟିଆଇ ଟିଚର ସମେତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ ସହ 47ଟି ସିମ୍ କାର୍ଡ, 61 ଏଟିଏମ୍ କାର୍ଡ ଓ 23ଟି ସିମ୍ କଭର ଜବତ ହୋଇଛି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଆଇଟିଆଇ ଟିଚର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଅନ୍ୟ ଜଣେ ହେଲେ ସୌମ୍ୟ ପଟ୍ଟନାୟକ। କର୍ଣ୍ଣାଟକର କଂଗ୍ରେସ ବିଜୟ ପରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ, ଆକ୍ସନ ମୋଡରେ ପୋଲିସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ବିପୁଳ ଭୋଟରେ ବିଜୟ ହାସଲ କରିଛି। କଂଗ୍ରେସ 224ଟି ଆସନରୁ 136ଟି ଆସନ ଜିତିଥିବା ବେଳେ ବିଜେପି ମାତ୍ର 65ଟି ଆସନ ହାତାଇଛି। ଯଦି ଆମେ ଭୋଟ ଶତକଡ଼ା ଦେଖିବା, କଂଗ୍ରେସ ପ୍ରାୟ 43% ପାଇଥିବା ବେଳେ ବିଜେପି ମାତ୍ର 36% ଭୋଟ ପାଇଛି। ଏହି ବିଜୟ ପରେ ଦଳର କର୍ମୀ ଓ ସମର୍ଥକମାନେ ଉତ୍ସବ ପାଳନ କରିବା ସହ ସ୍ଲୋଗାନ ଦେଇଥିଲେ। ଏହି ସମୟରେ କିଛି ଅଜ୍ଞାତ ବ୍ୟକ୍ତି ବେଲାଗାଭି ଜିଲ୍ଲାର ଭୋଟ ଗଣନା ସମୟରେ ଭୋଟ ଗଣନା କେନ୍ଦ୍ର ବାହାରେ ବିବାଦୀୟ ସ୍ଲୋଗାନ ଦେଇଥିଲେ, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା, ଗ୍ୟାଙ୍ଗଷ୍ଟର ରହୁଥିବା ଜେଲରେ ବଢିବ ସୁରକ୍ଷା। ଜେଲରେ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା ଓ କଏଦୀମାନେ ମୋବାଇଲ ଫୋନ୍ ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋଡରେ ଜେଲ ବିଭାଗ। ଜେଲ ଆଧୁନିକରଣ ଯୋଜନାରେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଝାଡ଼ପଡ଼ା ଓ ଚୌଦ୍ୱାର ଜେଲର କର୍ମଚାରୀଙ୍କୁ ବଡି କ୍ୟାମେରା ଦିଆଯାଇଥିଲା। ଓଡ଼ିଶା ଆସିବେ ୟୁପି ପୋଲିସ ଡିଜି, ଗୁଡୁ ମୁସଲିମ ସମ୍ପର୍କରେ ପୋଲିସ ସହ କରିବେ ଆଲୋଚନା। ଓଡ଼ିଶା ଆସିବେ ଆନ୍ଧ୍ର ପୋଲିସ ଡିଜି କୁମାର ବିଶ୍ୱକର୍ମା। ଗ୍ୟାଙ୍ଗଷ୍ଟର ଆତିକର ସହଯୋଗୀ ଗୁଡୁ ମୁସଲିମ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ କରିବା ଆଲୋଚନା। ଜଣଙ୍କ ଘରେ ଆତ୍ମଗୋପନ କରିଥିବା ସୂଚନା ପାଇଥିଲେ ଉତ୍ତରପ୍ରଦେଶ ଏସ୍ଟିଏଫ୍। ରାଜଧାନୀରେ ଅଘଟଣ, ଆର୍ଏମ୍ଆରସି କ୍ୟାମ୍ପସରେ ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ଅଘଟଣ ଘଟିଛି। ରାଜଧାନୀ ସ୍ଥିତ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର କ୍ୟାମ୍ପସରେ ଏକ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡ ସଂଘଟିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତ ହୋଇନଥିବା ବେଳେ କୋଭିଡ-19ର ସାମ୍ପଲ କିଟ୍ ଜଳିଯାଇଥିବା ଜଣାପଡ଼ିଛି। ବାଲିଅନ୍ତାରେ ନିର୍ମାଣ ହେବ ମୋ ବସ୍ ଟର୍ମିନାଲ। ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ନିକଟରେ ମୋ ବସ୍ ଟର୍ମିନାଲ ନିର୍ମାଣ ହେବ। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ବାଲିଅନ୍ତା ବିଡିଓ ଓ ତହସିଲଦାର ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାୟ 1 ଏକର ଜମିରେ ନିର୍ମାଣ ହେବାକୁ ଯାଉଥିବା ଏହି ବସ୍ ଟର୍ମିନାଲ ପାଇଁ ଜମି ଖୋଜା ଆରମ୍ଭ ହୋଇଛି। 15ରୁ କଲବଲ କରିବ ତାତି, ପାଣିପାଗ ବିଭାଗରୁ ଆସିଲା ସୂଚନା। ଏପରି ବହୁତ ଗୁଡ଼ିଏ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।